ଚାକିରିରୁ ଅବସର ନେଲା ପରେ ନିଧି ମଉସା ଆଉ ଶାନ୍ତି ମାଉସୀ ଆସି ଗାଁରେ ରହୁଛନ୍ତି। ଆଉ ନିଧି ମଉସାଙ୍କର ଟିକେ ଚାକିରି କଲା ସମୟର ଖାଇବା ପିଇବାଟା ଏବେ ବି ଅଛି। ଆଜି ରବିବାର ଛୁଟି ଦିନ, ନିଧି ମାଉସା ଟିକେ ପେପର ବସି ପଢ଼ୁଥାନ୍ତି। ସେଇ ସମୟରେ ଶାନ୍ତି ମାଉସୀ ଆଜି କହିଲେ, ହଇଓ ଶୁଣୁଛ, ଆଜି ସକାଳୁ ସକାଳୁ ଯାଅ ଟିକେ ମାଛ ଆଣିବ ବଜାରରୁ। ନିଧି ମଉସା କହିଲେ, କାହିଁ କ'ଣ ହେଲା କି? ନା ଆଜି ପରା ରବିବାର, ଟିକେ ସଜ ପଖାଳ କରି ମାଛ ଭଜା ଲଗେଇ ଖାଇବା। ଭାରି ମନ ହେଉଛି ସଜ ପଖାଳ ଆଉ ମାଛ ଭଜା ଖାଇବା ପାଇଁ। ନିଧି ମଉସା କହିଲେ, ହଉ ତାହେଲେ ଠିକ୍ ଅଛି, ତମେ ସଜ ପଖାଳ ରେଡ଼ି କର, ମୁଁ ଯାଇକିରି ବଜାରରୁ ମାଛ ଧରିକିରି ଆସୁଛି। ସେଇଠୁ ଗଲେ ବଜାରକୁ, ଯାଇକିରି ରୋହି ମାଛ ଅଧା କେଜି ନେଇକିରି ଆସିଲେ। ଆସିଲା ପରେ ମାଉସୀଙ୍କୁ ଆଣିକିରି ଦେଲେ। ଶାନ୍ତି ମାଉସୀ ସେଇଠୁ ତାକୁ ବସିକିରି ସଫାସଫି କରିକିରି ଭାଜି ଦେଇକିରି ପଖାଳ ଭାତ ମାଛ ଭଜା ଦୁଇ ଜଣ ଯାକ ବସି ଖାଇଲେ।